ପିଲାମାନେ, ପରବର୍ତ୍ତୀ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଅତୀତରେ ଯେଉଁ କାଳାଂଶ ସବୁ ନେଇଛେ, ମୁଁ ଆଶା କରୁଛି ସବୁଗୁଡ଼ିକ ଘରେ ଅଭ୍ୟାସ କରିଥିବ, ଗୁରୁଜୀ ଗୁରୁମାଙ୍କୁ ସେ ଅଭ୍ୟାସ ପୁସ୍ତିକା ଦେଖାଇଥିବ ନିଶ୍ଚିତ। ଯାହା ହେଉ, ଆମେ ଗତ କାଳାଂଶରେ ଶୁଦ୍ଧ ବିନ୍ଦୁ ଯୋଗ ବିଷୟରେ ପଢ଼ିଥିଲେ ଏବଂ ରେଖାଙ୍କ ବିୟୋଗ ମଧ୍ୟ ପଢ଼ିଥିଲେ, ରେଖାଙ୍କ ଯୋଗ ପଢ଼ିଥିଲେ। ବର୍ତ୍ତମାନ ଏକ ନୂତନ ପାଠ୍ୟକ୍ରମ ଶୁଦ୍ଧ ବିନ୍ଦୁ ଦ୍ୱାରା ବିୟୋଗ, ତାହା ହିଁ ଶିଖିବା। ଇଏ ମଧ୍ୟ ବହୁତ ସହଜ ଏବଂ ସରଳ ମଧ୍ୟ। ତେଣୁ ଆସନ୍ତୁ, ଆସ ଆମେ ସୁନ୍ଦର ଭାବରେ ଶୁଦ୍ଧ ବିନ୍ଦୁ ଦ୍ୱାରା ବିୟୋଗକୁ ଶିଖିବା। ଶୁଦ୍ଧ ବିନ୍ଦୁ ଦ୍ୱାରା ବିୟୋଗ। ଯାହା ହେଉ, ବର୍ତ୍ତମାନ ଏଇଟାକୁ ଆମେ ଏକ ଉଦାହରଣ ମାଧ୍ୟମରେ ଆମେ ବୁଝିପାରିବା। ଉଦାହରଣ ନେଲେ ସହଜରେ ତାର ପ୍ରଣାଳୀ ଗୁଡ଼ିକ ମଧ୍ୟ ଜାଣିପାରିବ ଏବଂ କେମିତି ସହଜରେ କରିପାରିବା ତା ମଧ୍ୟ ଆମେ ଶିଖିପାରିବା। ଦେଖିବା, ମନେ କରାଯାଉ ଗୋଟେ ସଂଖ୍ୟା ଆମେ ନେବା 75 ଆଉ 36। ଏଇ ଦୁଇଟି ସଂଖ୍ୟାକୁ ଆମେ ଶୁଦ୍ଧ ବିନ୍ଦୁ ଦ୍ୱାରା ବିୟୋଗ କରିବା। ଏଇ ଉଦାହରଣରେ ଆମେ କ'ଣ କରିବା ନା, ଯେଉଁ ଉପରେ ଅଛି 5 ଅଛି, ତଳେ 6 ଅଛି, ତେଣୁ ଆମେ 5ରୁ 6 ବିୟୋଗ କରିପାରିବା ନାହିଁ। ସାଧାରଣ ଫେଡ଼ାଣ ହେଇଥିଲେ ଆମେ କ'ଣ କରିଥାନ୍ତେ? 7 ପାଖରୁ 1 10 ନେଇଥାନ୍ତେ। କିନ୍ତୁ ବୈଦିକ ଗଣିତରେ ଆବଶ୍ୟକ ନାହିଁ କେଉଁଠି ଧାର ନେବା, କେଉଁଠୁ 1 10 ନେବା, 100 ନେବା, ସେମିତି ଆବଶ୍ୟକତା ନାହିଁ। ତେଣୁ କେମିତି ତାକୁ ନ ନେଇ ସୁନ୍ଦର ଭାବରେ ଆମେ ସହଜରେ ଏକୁ କରିପାରିବା, ତାହା ହିଁ ଆମେ ଶିଖିବା। ଉପରେ ଅଛି 5, ତଳେ ଅଛି 6। ତେଣୁ ଉପର ଅଙ୍କରୁ ତଳ ଅଙ୍କଟି ବିୟୋଗ କରିପାରିବା ନାହିଁ, କାରଣ 5ଟି ଛୋଟ, 6ଟି ବଡ଼। ତେଣୁ ଶୁଦ୍ଧ ବିନ୍ଦୁ ପ୍ରଣାଳୀରେ ଆମେ 6ରୁ 5 ବିୟୋଗ କରିବା। 6ରୁ 5 ଯଦି ଆମେ ବିୟୋଗ କରନ୍ତି, 1 ଆସିବ। ତେଣୁ 1ରେ ପରମ ମିତ୍ରଟି ଆମେ ଲେଖିବା। ଆମେ ଜାଣିଛେ 1ର ପରମ ମିତ୍ର କେତେ ପିଲାମାନେ? ହଁ, 1ର ପରମ ମିତ୍ର 9। ପରମ ମିତ୍ରଟି ଲେଖି ସାରିବା ପରେ ଆମେ ତାର ବାମ ପଡ଼ୋଶୀ ଅଙ୍କ ତଳେ, ଯେହେତୁ ବିୟୋଗ ଆମେ କରୁଛେ, ଆମେ 5କୁ 6ରୁ ବିୟୋଗ କଲେ, ତେଣୁ ତାର ବାମ ପଡ଼ୋଶୀ ଅଙ୍କ ରହିଲା 7। 7 ତଳେ ଆମେ ଶୁଦ୍ଧ ବିନ୍ଦୁଟିଏ ଦେବା। ବୁଝିପାରିଲେ ପିଲାମାନେ? ତେବେ ପ୍ରଥମେ 6ରୁ ଆମେ 5 ବିୟୋଗ କଲେ। ବିୟୋଗ କରିସାରିବା ପରେ ଯେଉଁ 1 ଆସିଲା, ତାର ପରମ ମିତ୍ରଟି ଆମେ ଲେଖିଲେ ଏବଂ 5ର ବାମ ପଡ଼ୋଶୀ ଅଙ୍କ 7, 7ର ତଳେ ଆମେ ଶୁଦ୍ଧ ବିନ୍ଦୁଟିଏ ଦେଲେ। ଇଏ ପ୍ରଥମ ପର୍ଯ୍ୟାୟର କାମ ସରିଲା। ଏବେ ଆମେ ଆସିବା ଦ୍ୱିତୀୟ ପର୍ଯ୍ୟାୟକୁ। ଦ୍ୱିତୀୟ ପର୍ଯ୍ୟାୟରେ ଆମକୁ ଦୁଇଟା କାମ କରିବାକୁ ପଡ଼ିବ। ପ୍ରଥମ କଥା, ମୁଁ କହିଥିଲି ଶୁଦ୍ଧ ବିନ୍ଦୁର ମାନ ପଢ଼େଇଲା ବେଳେ, ମାନ ବା ମୂଲ୍ୟ ପଢ଼େଇଲା ବେଳେ, ଯଦି ତାହା କୌଣସି ସଂଖ୍ୟା ଉପରେ ରହେ 1 ବଢ଼ିଯାଏ ଏବଂ ଯଦି ସଂଖ୍ୟାର ତଳେ ରହେ ତାହେଲେ 1 କମିଯାଏ। ତେଣୁ ଏଠି 7 ତଳେ ଅଛି ଏବଂ 3 ଉପରେ ଅଛି। ଆମର ସୁବିଧା ଦୃଷ୍ଟିରୁ, ସହଜ ପାଇଁ, ପିଲାମାନେ ସୁନ୍ଦର ଭାବରେ କରିପାରିବା ପାଇଁ ଏଠି 3 ଅଛି। 3ରେ ଆମେ ଶୁଦ୍ଧ ବିନ୍ଦୁଟିଏ ମିଶାଇବା, ଯେହେତୁ ତା ଉପରେ ଅଛି। 3 1 4, 7ରୁ 4 ଗଲେ ଆଉ ରହିବ 3। ପିଲାମାନେ, ଆମେ ଉତ୍ତର ପାଇଗଲେ। କିନ୍ତୁ ଏ କ୍ଷେତ୍ରରେ ଆଉ ଗୋଟିଏ କଥା ମନକୁ ପ୍ରଶ୍ନ ଆସିପାରେ, ଗୁରୁଜୀ, ଏପଟେ 7 ତଳେ ଥିବାରୁ ଆମେ 3ରେ କାହିଁକି ମିଶାଇଲେ? ଶୁଦ୍ଧ ବିନ୍ଦୁଟି 3 ଉପରେ ଅଛି। ତେଣୁ ତା ବି ମଧ୍ୟ କରିପାରିବା। 7ରୁ 1 ବିୟୋଗ କରିବା। 1 ବିୟୋଗ କରିବା ପରେ ଆଉ ରହିବ 6। 6ରୁ 3 ଫେଡ଼ିଲେ ମଧ୍ୟ 3 ଆସିବ। କିନ୍ତୁ ଏହା ଏକ ଜଟିଳ ପ୍ରୋସେସ୍ ବା ଜଟିଳ ଧାରା ହେଇଥିବାରୁ ବା ଟିକେ ଅଡ଼ୁଆରେ ତୁମମାନଙ୍କୁ ପକାଉଥିବାରୁ ଆମେ 3ର ଉପରେ ଶୁଦ୍ଧ ବିନ୍ଦୁଟି ନେଇ ମିଶାଇ ଦେଲେ ମିଶାଣଟା ସୁବିଧା ହେବ। ତେଣୁ 3 1 4, 7ରୁ 4 ଗଲେ 3 ରହିବ। ବୁଝିପାରିଲ ପିଲାମାନେ? ତେଣୁ ଏଥିରେ ଯଦି ଦ୍ୱନ୍ଦ୍ୱ ଥିବ, ଆମେ ଆଉ କିଛି ଅଭ୍ୟାସ କରିବା। ଅଭ୍ୟାସ କରିବା ପରେ ପୁଣି ପରବର୍ତ୍ତୀ କାଳାଂଶକୁ ଯିବା। ଦେଖିବା, ଆଉ ଗୋଟିଏ ସଂଖ୍ୟା ନେବା ଆମେ, 57, 57 39। ଇଏ ମଧ୍ୟ ସେଇଭଳି ଆମେ କରିପାରିବା। କ'ଣ କରିବା ନା, 7 ଏ ଅଛି, ତଳେ ଅଛି 9, ଉପରେ ଅଛି 7। ତେଣୁ 7ରୁ 9 ଫେଡ଼ି ପାରିବା ନାହିଁ, ତେଣୁ 9ରୁ 7 ଆମେ ବିୟୋଗ କରିବା। 9ରୁ 7 ବିୟୋଗ କଲେ 2 ଆସିବ। 2ର ପରମିତ୍ର ଆମେ ଏଠି ଲେଖିବା। 2ର ପରମିତ୍ର କେତେ? ଆଉ ଥରେ କହିବା, 2ର ପରମିତ୍ର 8। 8 ଆମେ ଲେଖିଲେ। ଶୁଦ୍ଧ ବିନ୍ଦୁଟି କେଉଁଠି ଦେବା? 7ର ବାମ ପଡ଼ୋଶୀ ଅଙ୍କ କେତେ ନା 5। 5ର ତଳେ ରହିବ ଶୁଦ୍ଧ ବିନ୍ଦୁ। ପରବର୍ତ୍ତୀ କ'ଣ କରିବା ନା ଦ୍ୱିତୀୟ ପର୍ଯ୍ୟାୟକୁ ଆସିବା। ଦ୍ୱିତୀୟ ପର୍ଯ୍ୟାୟରେ 3 1 4, 5ରୁ 4 ଗଲେ 1, ଆମେ ଉତ୍ତରଟି ପାଇପାରିଲେ। ଠିକ୍ ସେମିତି ଆମେ ଆଉ କେତୋଟି ଉଦାହରଣ ମାଧ୍ୟମରେ ମଧ୍ୟ ବୁଝିପାରିବା। ମନେ କରାଯାଉ ସଂଖ୍ୟାଟି ଅଛି 8ରେ 3 83 ଏବଂ 3ର 7 37। ଇଏ ଯଦି ଉଦାହରଣଟି ଆମେ ନେବା, ଠିକ୍ ସେମିତି ଉପରେ ଛୋଟ ଅଛି, ତଳେ ବଡ଼ ଅଛି। ଉପରେ ବଡ଼ ମୁଁ କାଲି କହିଥିଲି, ଉପରେ ବଡ଼ ଯଦି ରହିବ ତଳେ ସାନ ରହିବ, ସେଥିରେ କିଛି ସୂତ୍ରର ଆବଶ୍ୟକତା ନାହିଁ, କୌଣସି ଧାରାର ଆବଶ୍ୟକତା ନାହିଁ। ତେଣୁ ଉପରେ ବଡ଼ ସଂଖ୍ୟାରୁ ତଳ ଛୋଟ ସଂଖ୍ୟାଟି ଆମେ ବିୟୋଗ କରି ଲେଖିଦେଇପାରିବା। କିନ୍ତୁ ଯେତେବେଳେ ଉପରେ ଛୋଟ ସଂଖ୍ୟାଟି ଅଙ୍କଟି ଅଛି, ତଳେ ବଡ଼ ଅଙ୍କଟି ଅଛି, ତେବେ ସେ କ୍ଷେତ୍ରରେ ଆମେ ଯେକୌଣସି ଧାରା ଆମର ଆବଶ୍ୟକତା ଅନୁସାରେ ସହଜ ଧାରାଟି ଆମେ ଦେଇ ସମାଧାନ କରିଦେଇପାରିବା। ତେଣୁ 7ରୁ 3 ଯିବ, କେତେ ରହିବ ନା 4 ରହିବ। 4ର ପରମିତ୍ର କେତେ? 6। ତେଣୁ ତଳେ ଆମେ 6 ଲେଖିବା ଏବଂ ଏଠି 3ର ବାମ ପଡ଼ୋଶୀ ଅଙ୍କ 8, 8 ତଳେ ଆମେ ଶୁଦ୍ଧ ବିନ୍ଦୁଟିଏ ଦେବା। ତେଣୁ ଏଠି ଶୁଦ୍ଧ ବିନ୍ଦୁ ଦେବା ପରେ କେତେ ଆସିବ? 3 1 4, 8ରୁ 4 ଗଲେ ଆଉ ରହିବ 4। ବୁଝିହେଲା ପିଲାମାନେ? ସେଇଭଳି ଅନେକ ଗୁଡ଼ିଏ ନେଇ ଆମେ କରିପାରିବା। ଆମେ ବର୍ତ୍ତମାନ 3 ଅଙ୍କରୁ 2 ଅଙ୍କ କେମିତି ବିୟୋଗ କରିବା ତାକୁ ମଧ୍ୟ ଆମେ ଦେଖିବା। 2 ଅଙ୍କରୁ 3 ଅଙ୍କରୁ 2 ଅଙ୍କ, ମନେ କରାଯାଉ ଏଠି 112 ଅଛି, ତା ତଳକୁ ଆମେ 36 ଲେଖିବା। ୟାକୁ କେମିତି କରିବା ନା 6ରୁ 2 ବିୟୋଗ କରିବା, କାରଣ ଛୋଟ ଅଛି, ଉପରେ ଛୋଟ ଅଛି, ତଳେ ବଡ଼ ଅଛି। ତେଣୁ 6ରୁ 2 ବିୟୋଗ କଲେ ରହିବ 4। 4ର ପରମିତ୍ର କେତେ? 6। ତେଣୁ 6 ଟିକେ ଆମେ ଲେଖିଲେ। ତାପରେ 2ର ବାମ ପଡ଼ୋଶୀ ଅଙ୍କ 1 ଅଛି, 1 ତଳେ ବା 3 ଉପରକୁ ଆମେ ଶୁଦ୍ଧ ବିନ୍ଦୁଟିଏ ଦେଲେ। ତେଣୁ 3 ଆଉ 1 ମିଶି 4 ରହିଲା, 4 ଉପରେ ତଳେ ରହିଲା, ଉପରେ 1 ରହିଲା। ତେଣୁ ଆମେ 4ରୁ 1 ବିୟୋଗ କଲେ କେତେ ଆସିବ? 3 ଆସିବ। 3ର ପରମିତ୍ର କେତେ ନା 7, ଆମେ ଏଠି ଲେଖିଦେଲେ। ପରବର୍ତ୍ତୀ ସ୍ତରରେ 1ର ବାମ ପଡ଼ୋଶୀ ଅଙ୍କ ମଧ୍ୟ ଅଛି 1, 1 ତଳେ ଶୁଦ୍ଧ ବିନ୍ଦୁଟିଏ ରଖିବା। 1ରୁ 1 ଗଲେ ଆଉ ରହିବ 0। ଆମେ 0 ଲେଖିପାରନ୍ତି ବା ନ ଲେଖି ମଧ୍ୟ ପାରନ୍ତି। ତେଣୁ ସୁନ୍ଦର ଭାବରେ ଆମର ଏ ଉତ୍ତରଟି ମଧ୍ୟ ଆମେ ପାଇପାରିବା। ଏଇଭଳି 3 ଅଙ୍କରୁ 2 ଅଙ୍କ, 3 ଅଙ୍କରୁ 1 ଅଙ୍କ, 3 ଅଙ୍କରୁ 3 ଅଙ୍କ, ଏଇଭଳି ଆମେ ବିଭିନ୍ନ ସଂଖ୍ୟା ନେଇ ମନରୁ ଭାବି ଆମେ ମଧ୍ୟ କରିପାରିବା। ପିଲେ ଆଉ ଗୋଟିଏ ଆମେ ପ୍ରଶ୍ନଟେ ନେବା। ମନେ କରାଯାଉ ଆମର ଏଠି 700 ଆଉ ତା ଦେହରୁ ଆମେ ବିୟୋଗ କରିବା 455, ଏମିତି ସଂଖ୍ୟାଟିଏ ନେବା। ଏଟାକୁ ମଧ୍ୟ ଆମେ ସେଇ ଶୁଦ୍ଧ ବିନ୍ଦୁ ମାଧ୍ୟମରେ ବିୟୋଗ କରିବା। ତେଣୁ ଏଟା କେମିତି କ'ଣ ହେବ ନା 0 ଅଛି, ତଳେ 5 ଅଛି, ତେଣୁ 5ରୁ 0 ଗଲେ ସେଇ 5 ରହିବ। 5ର ପରମିତ୍ର ଆମେ ଏଠାରେ 5 ଲେଖିବା। ପରବର୍ତ୍ତୀ 0ର ବାମ ପଡ଼ୋଶୀ ଅଙ୍କ ମଧ୍ୟ 0 ଅଛି, ତେଣୁ ତା ତଳକୁ ଆମେ ଶୁଦ୍ଧ ବିନ୍ଦୁଟିଏ ଦେବା। ଶୁଦ୍ଧ ବିନ୍ଦୁଟିଏ ଦେଲେ ଏଠି ରହିଛି 5, 5 ଏକେ 6, 6ରୁ 0 ଗଲେ ସେଇ 6 ରହିବ। 6ର ପରମିତ୍ର ଆମେ 4 ଲେଖିବା। ପରବର୍ତ୍ତୀ ସ୍ତରକୁ ଏଠିକି ଆସିଲେ 7ର 0ର ବାମ ପଡ଼ୋଶୀ ଅଙ୍କ 7, 7 ତଳକୁ ଶୁଦ୍ଧ ବିନ୍ଦୁଟିଏ ଦେବା। ତାପରେ 4 ଏବଂ ଇଏ ଅଛି ଶୁଦ୍ଧ ବିନ୍ଦୁ 4 1 5, 7ରୁ 5 ଗଲେ ଏଠାରେ ଆମେ 2 ରଖିବା। ତେଣୁ ଏଇଭଳି ଆମେ ଉତ୍ତରଟି କେତେ ଆସିଲା ନା 245। ଏଇଭଳି ଆମେ ବହୁତ ଗୁଡ଼ିଏ ପ୍ରଶ୍ନ ନିଜ ମନରୁ ଚିନ୍ତା କରିବା, ତାକୁ ନିଶ୍ଚିତ ଭାବରେ ଅଭ୍ୟାସ କରିବା ଏବଂ ସେଇଭଳି ଯଦି ଆଉ କେତୋଟି ଆମେ ନେବା ତାକୁ ମଧ୍ୟ ସହଜ ହେବ, ଆହୁରି ସହଜ ହେବ। ଯେମିତିକି 630 ଏବଂ 358। ଏମିତି ଯଦି ଆମେ ସଂଖ୍ୟାଟି ଗୋଟେ ନେବା, ଏ ମଧ୍ୟ ତିନି ଅଙ୍କରୁ ତିନି ଅଙ୍କ ଆମେ ବିୟୋଗ କରିବା। ତେଣୁ ଏଥିରେ କ'ଣ ହେବ ନା, ଶୂନ ଅଛି, ତଳେ 8 ଅଛି। ତେଣୁ ଏଠାରେ ଫେଡ଼ିବା, ଫେଡ଼ିଲେ 8ରୁ 0 ଗଲେ ସେ 8 ରହିବ। ତେଣୁ 8ର ପରମିତ୍ର ଏଠି ଲେଖିବା 2। ତାପରେ ଶୂନର ବାମ ପଡ଼ୋଶୀ ଅଙ୍କ 3, 3ର ତଳେ ଶୁଦ୍ଧ ବିନ୍ଦୁ ଦେବା। ତେଣୁ 3ର ତଳେ ଶୁଦ୍ଧ ବିନ୍ଦୁ ଦେବା, 5 1 6 ରହିବ, 6ରୁ 3 ଗଲା ଆଉ 3, 3ର ପରମିତ୍ର କେତେ ଆସିବ ନା 7। ପୁଣି 3ର ବାମ ପଡ଼ୋଶୀ ଅଙ୍କ ତଳେ ଶୁଦ୍ଧ ବିନ୍ଦୁ ଦେବା। ତେଣୁ 3 ଆଉ 1 4, 6ରୁ 4 ଗଲେ 2, ସିଧା ସିଧି ଲେଖିଦେବା, କାରଣ ଉପରେ ବଡ଼ ଅଛି, ତଳେ ଛୋଟ ଅଙ୍କଟିଏ ଅଛି। ଠିକ ଅଛି, ତଳେ ଉପରେ ବଡ଼ ଅଛି, ତଳେ ଛୋଟ ଅଙ୍କ ଅଛି। ତେଣୁ ଏ କ୍ଷେତ୍ରରେ ଆମେ କ'ଣ କରିବା? ସିଧା ସିଧି, ତେଣୁ 6ରୁ 4 ଗଲେ 2 କରି ଲେଖିବା। ପିଲାମାନେ, ଏଇଭଳି ଆମେ ମନରୁ ଯେତେ ସମ୍ଭବ ସଂଖ୍ୟା ବନେଇବା ଏବଂ ତାକୁ ନିଜ ଖାତାରେ ଲେଖିବା ଏବଂ ସେଗୁଡ଼ିକ ଠିକ୍ ହେଲା କି ନାହିଁ ତାକୁ ଜାଣିବା ପାଇଁ, ଆମ ଠିକ୍ ଭୁଲର ପରିମାପ ପାଇଁ ଆମେ ଗୁରୁଜୀ ଗୁରୁମାଙ୍କୁ ନେଇ ଦେଖେଇବା ଏବଂ ପରବର୍ତ୍ତୀ ସ୍ତରରେ ତାକୁ ଆମେ ଆହୁରି କମ୍ ବେଶୀରୁ ବେଶୀ ଅଭ୍ୟାସ କଲେ ଇଏ ଆମର ମନେ ରହିଯିବ। ବୁଝିହେଲା ପିଲାମାନେ? ଧନ୍ୟବାଦ।